ଏଡେ ବଡ ଜନ୍ମାଷ୍ଟମୀଟାରେ ବି ମୋ ମୁଣ୍ଡ ଆଜି ପୁରା ଟିଣ ହେଇଗଲା। ତ ଏଇଥରକ ଜନ୍ମାଷ୍ଟମୀ 2 ଦିନ ପଡିଥିଲା। ମୁଁ ଜିଦ୍ଦି କରିବାରୁ ବାବୁ ମତେ କହିଥିଲେ ବୁଲେଇ ନେବେ ବାରିପଦା ଫେମସ ଦେଉଳି ଡ୍ୟାମ୍। ତ ଆଜି ମୋ ମନ ଭାରି ଖୁସି ଥିଲା, କାହିଁକି ନା ବହୁତ ଦିନ ପରେ ଆମେ ଚାରି ଜଣ ସାଙ୍ଗରେ ମିଶି କୁଆଡେ ଗୋଟେ ବୁଲିବା ପାଇଁ ବାହାରିଛୁ। ତ ଯେହେତୁ ଆଜି ଥିଲା ଜନ୍ମାଷ୍ଟମୀ, ତ ଶାଶୁ ବୋହୂ ଭାବିଲୁ ଆଗେ ଆମେ ପ୍ରଥମେ ଯିବୁ ରାଧାମୋହନ ମନ୍ଦିର। ତ ପ୍ରଥମରୁ ମୁଁ କହି ରଖୁଛି, ଜନ୍ମାଷ୍ଟମୀ ପାଇଁ ସ୍ପେଶାଲ ବାରବ୍ରତ ମୁଁ କିଛି କରିନି। ବାସ୍, ଯେବେ ଯୋଉ ପର୍ବପର୍ବାଣୀ ଆସେ, ମତେ ପୂଜା ଦବାକୁ ଆଉ ଠାକୁର ଦର୍ଶନ କରିବାକୁ ଭାରି ବଢିଆ ଲାଗେ। ତ ଯୋଉମାନେ ସ୍ପେଶାଲି ମୟୂରଭଞ୍ଜ ଏବଂ ବାରିପଦାରୁ ବିଲଙ୍ଗ କରନ୍ତି, କିନ୍ତୁ କିଛି ପରିସ୍ଥିତି କାରଣରୁ ଯଦି ବା ବାହାରେ ରହୁଛନ୍ତି, ଏଇ ବ୍ଲଗଟା ଖାସ୍ ଆପଣ ମାନଙ୍କ ପାଇଁ। ଆଉ ମୁଁ କଥା ଦଉଛି, ଯେବେ ଯେବେ ବି ମୁଁ ବାରିପଦାକୁ ଆସିବି, ମୁଁ ସବୁ କିଛି ବ୍ଲଗ ସେୟାର କରିବି। ଆପଣ ମାନେ ଦେଖିକି ଖୁବ ସାରା ଭଲ ପାଇବା ଦେବେ। ଦର୍ଶନ ପରର ପ୍ଲାନିଂ ଏଇଆ ଥିଲା କି ଆମେ ସମସ୍ତେ ଆଜି ବୁଲିବା ପାଇଁ ଯିବୁ ଦେଉଳି ଡ୍ୟାମ୍। ବାକି ଏତେ ଜୋରରେ ବର୍ଷା କାଚିଲା ଯେ ଆମ ସବୁ ପ୍ଲାନିଂ ରେ ଫସର ପାଟିଗଲା। अरे छोड़ो यार, जिंदगी है, ये सब तो लगा रहेगा। ମାନେ ପ୍ଲାନିଂ ଟା ହବ, ପ୍ଲାନିଂ ରେ ନିଆଁ ବି ଲାଗିଯିବ, ତ ମାନେ କିଛି ଉପୁଡି ବି ପାରିବନି। ତ ମନଟା ଦୁଃଖ ଥିବା କାରଣରୁ ସ୍ୱାମୀ କହିଲେ, ଚାଲ, ମୁଁ ଆଜି ତମକୁ ବୁଲେଇବି ଆଉ ପାମ୍ପୁଡି ଖୁଆଇ ଆଣିବି। ତ ଗାଡିରେ ପମ୍ପ ଦେଇ ଆସିକି ପହଞ୍ଚି ଗଲୁ ଆମେ ପାମ୍ପୁଡି ଖାଇବା। କିନ୍ତୁ ସତ କହିବି ସାଙ୍ଗମାନେ, ମୁଁ ଜାଣିନଥିଲି ଏଇ ସ୍ୱାର୍ଥପର ଦୁନିଆରେ ମୋ ସ୍ୱାମୀ ବି ଗୋଟେ ସ୍ୱାର୍ଥପର ମଣିଷ ହେଇ ବାହାରିବେ ବୋଲି। ଆଉ ସାଙ୍ଗମାନେ, ପାମ୍ପୁଡି ପ୍ଲେଟ ଟା ଖାଇତେ ଦେଇଛନ୍ତି, ଆଉ ସେମିତି କଣ ଛାଡିଦେବେ? ଗୋଟେ ପରେ ଗୋଟେ ଡିଷ୍ଟ୍ରିବ୍ୟୁଟର ଦୋକାନକୁ ଗଲେ ଆଉ ଯେତେ ସବୁ ସେ ମେଡିସିନ ଆଣିଲେ, ମତେ ମୂଲିଆଙ୍କ ଭଳିଆ ବୁହା କରେଇଲେ। ତ ଦେହରେ ବଳ କରିବା ପାଇଁ ସବୁ ଫଳକୁ କିଣିଲି ଆଉ ଆସିକି ମୁଁ ମାମୁଁ ଘରେ ପହଞ୍ଚି ଗଲି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।